ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସମ୍ପର୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଖକୁ ଏକ ସୁନ୍ଦର ଷ୍ଟୋରି ନେଇ ଆସିଛି, ବନ୍ଧୁତ୍ୱ ଓ ପ୍ରେମ। ଆପଣମାନେ ଜାଣିଥିବେ, କେହି କେହି ଜଣ ପ୍ରେମ ପାଇଁ ବନ୍ଧୁତ୍ୱକୁ ହରାନ୍ତି, ଆଉ କିଛି ଜଣ ବନ୍ଧୁତ୍ୱ ପାଇଁ ପ୍ରେମକୁ ହରାନ୍ତି। କିନ୍ତୁ ମୁଁ ଆଜି ଯେଉଁ ଷ୍ଟୋରି ଆପଣମାନଙ୍କୁ କହିବି, ସେ ବନ୍ଧୁତ୍ୱକୁ ହରେଇନି କିନ୍ତୁ ପ୍ରେମକୁ ହରେଇଛି। ଆସନ୍ତୁ ଶୁଣିବା ଏହି ସୁନ୍ଦର ଷ୍ଟୋରି। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଏ ଷ୍ଟୋରିଟି ବହୁତ ଭଲ ଲାଗିବ। ଏହି କାହାଣୀଟି ବନ୍ଧୁତ୍ୱ ଏବଂ ପ୍ରେମ କାହାଣୀକୁ ନେଇ ସୃଷ୍ଟି ହୋଇଛି। ଏହି କାହାଣୀର ନାୟକ ସ୍ମାଇଲୁ ଆଉ ନାୟିକା ଗେଲୁ, ଯିଏକି ସ୍ମାଇଲୁର ଅତି ପ୍ରିୟ ସାଙ୍ଗ, ରିଣ୍ଟୁର ସାନ ଭଉଣୀ। ସ୍ମାଇଲୁ ଆଉ ରିଣ୍ଟୁ ଛୋଟବେଳୁ ଭଲ ସାଙ୍ଗ। ଏମିତି ସାଙ୍ଗ ଯେ ସ୍ମାଇଲୁ ବିରୁଦ୍ଧରେ କିଏ କହିଲେ ରିଣ୍ଟୁ ତାକୁ ଛାଡ଼େନି ଏବଂ ରିଣ୍ଟୁ ବିରୁଦ୍ଧରେ ଯଦି କିଏ କହେ, ସ୍ମାଇଲୁ ବି ତାକୁ ଛାଡ଼େନି। ଦୁହେଁ ଦୁହିଁଙ୍କର ପୁରା ଜୀବନ। ଜଣକ ଅନୁପସ୍ଥିତିରେ ଜଣକୁ କେବେ ବି ଭଲ ଲାଗେନି। ସତେ ଯେମିତି ଦୁହେଁ ଦୁହିଁଙ୍କର ଜୀବନ। ଏମିତି ବନ୍ଧୁତ୍ୱ ଆପଣ କେଉଁଠି ବି ଦେଖିବାକୁ ପାଇବେନି। ଦୁହେଁ ଦଶମ ପରୀକ୍ଷାରେ ପାସ୍ କଲେ, ଭଲ ନମ୍ବର ବି ରଖିଲେ। +2 ପଢ଼ିଲେ ଦୁଇ ଜଣ। ରିଣ୍ଟୁର ଜନ୍ମଦିନ ଆସିଲା। ସେ ସ୍ମାଇଲୁକୁ ବି ଡାକିଲା। ସ୍ମାଇଲୁ ତା ପାଇଁ ବହୁତ ସୁନ୍ଦର ଉପହାର ନେଇକି ଆସିଲା, କିନ୍ତୁ ଜାଣିନଥିଲା ଯେ ରିଣ୍ଟୁର ଜନ୍ମଦିନରେ ଏମିତି ଏକ ଘଟଣା ଘଟିବ ବୋଲି। ରିଣ୍ଟୁର ଜନ୍ମଦିନରେ ସ୍ମାଇଲୁ ଯାଇଥିଲା। ସେଠି ସେ ଗୋଟେ ଝିଅକୁ ଦେଖିଲା। ସେ ଝିଅଟି ଯେମିତି ସୁନ୍ଦର, ତା ଚାଲି ଚଳନ, ତା ବ୍ୟବହାର, ତା କଥାବାର୍ତ୍ତା ବି ସେତିକି ସୁନ୍ଦର। ସେ ଝିଅ ଥିଲା ରିଣ୍ଟୁର ଏକମାତ୍ର ସାନ ଭଉଣୀ ଗେଲୁ। ଗେଲୁକୁ ଦେଖିକି ସ୍ମାଇଲୁ ହୃଦୟରେ ଆନନ୍ଦ ଭରିଗଲା। ଏଇଟା ଥିଲା ସେମାନଙ୍କର ପ୍ରଥମ ଦେଖା। ଜନ୍ମଦିନ ସରିଗଲା, ସମସ୍ତେ ନିଜ ନିଜ ଘରକୁ ବି ଚାଲିଗଲେ। ହେଲେ ସ୍ମାଇଲୁ ମନରେ ଗେଲୁ ପାଇଁ ବହୁତ କିଛି ସୃଷ୍ଟି କରିଥିଲା। ଏହା ଏକତରଫା ପ୍ରେମରେ ପରିଣତ ଆଣିଥିଲା। ସ୍ମାଇଲୁ ଗେଲୁକୁ ଦେଖା କରିବା ପାଇଁ ଛୋଟ ଛୋଟ କାମରେ ରିଣ୍ଟୁ ଘରକୁ ଯାଉଥିଲା। ଗେଲୁ ମନରେ ମଧ୍ୟ ସ୍ମାଇଲୁ ପ୍ରତି ଭଲ ପାଇବା ସୃଷ୍ଟି ହେବାକୁ ଲାଗିଲା। ଏସବୁ କଥା ରିଣ୍ଟୁକୁ ଅଜଣା ଥିଲା। ଦିନେ ଗେଲୁ ସ୍ମାଇଲୁକୁ ତାର ହୃଦୟର କଥା କହିଦେଲା। ସ୍ମାଇଲୁ କାହିଁକି ବା ଗେଲୁର ପ୍ରସ୍ତାବକୁ ମନା କରିଥାନ୍ତା? ସେ ଭଲ ମନ୍ଦ ବିଚାର ନ କରି ଗେଲୁ ପ୍ରସ୍ତାବରେ ରାଜି ହେଇଗଲା। ଏକତରଫା ଭଲ ପାଇବା ଏବେ ଦୁଇ ତରଫା ହୋଇଯାଇଛି। ଗେଲୁକୁ ପାଇ ସ୍ମାଇଲୁ ବହୁତ ଖୁସି ଥିଲା। ହେଲେ ଏସବୁ କଥା କେମିତି ବା ରିଣ୍ଟୁକୁ ଅଜଣା ହୋଇଥାନ୍ତା? ଦିନେ ସେ ଏସବୁ କଥା ଜାଣିବାକୁ ପାଇଲା। ହେଲେ ଗେଲୁ ଏବଂ ସ୍ମାଇଲୁଙ୍କର ଏହି ଭଲ ପାଇବାରେ ସେ ରାଜି ହେଲାନି। ସ୍ମାଇଲୁ ବିରୁଦ୍ଧରେ ଏବେ ରିଣ୍ଟୁ। ସେ କ'ଣ କରିବ? ଯଦି ସେ ତାର ପ୍ରେମକୁ ଆପଣେଇବ, ତାହେଲେ ତା ରିଣ୍ଟୁର ବନ୍ଧୁତ୍ୱକୁ ହରାଇ ବସିବ। ଯଦି ସେ ବନ୍ଧୁତ୍ୱକୁ ଆପଣେଇବ, ତାହେଲେ ତା ପ୍ରେମକୁ ହରାଇ ବସିବ। ଗେଲୁ ଏବଂ ରିଣ୍ଟୁ ଭିତରୁ ତାକୁ ଜଣକୁ ବାଛିବାକୁ ପଡ଼ିବ। ସ୍ମାଇଲୁର ମୁଣ୍ଡରେ କିଛି ବି ବସିଲାନି। ତଥାପି ସେ ବାଧ୍ୟ ହେଇକି ଏକ କଠୋର ନିଷ୍ପତ୍ତି ନେଲା। ସେ ଗେଲୁର ଭଲ ପାଇବା ଛାଡ଼ିଦେଲା, ରିଣ୍ଟୁର ବନ୍ଧୁତ୍ୱକୁ ଆପଣେଇଲା। କଥାରେ ଅଛି, ମଲାବେଳେ ସ୍ତ୍ରୀ ଦାଣ୍ଡ ଦୁଆର ପର୍ଯ୍ୟନ୍ତ ଆସିଥାଏ, ହେଲେ ଗୋଟେ ସାଙ୍ଗ ମଶାଣିର ଜୁଇ ପର୍ଯ୍ୟନ୍ତ ଆସିଥାଏ। ସେଥିପାଇଁ କେବେ ବି ନିଜ ସାଙ୍ଗ ପାଇଁ ଭଲ ପାଇବାକୁ ଆପଣେଇବା କଥା ନୁହେଁ। ଭଲ ପାଇବା ଛାଡ଼ିକି ପଳାଏ, ହେଲେ ଜଣେ ପ୍ରକୃତ ସାଙ୍ଗ ଜୀବନରେ କେବେ ବି ଛାଡ଼େନି। Friendship is better than love. କଥାରେ ଅଛି, ମଲାବେଳେ ସ୍ତ୍ରୀ ଦାଣ୍ଡ ଦୁଆର ପର୍ଯ୍ୟନ୍ତ ଆସିଥାଏ, ହେଲେ ଗୋଟେ ସାଙ୍ଗ ମଶାଣିର ଜୁଇ ପର୍ଯ୍ୟନ୍ତ ଆସିଥାଏ। ସେଥିପାଇଁ କେବେ ହେଲେ ନିଜ ସାଙ୍ଗକୁ ଆଉ କାହା ପାଇଁ ଛାଡ଼ିବା ଠିକ୍ ନୁହେଁ। ଭଲ ପାଇବା ଛାଡ଼ିକି ପଳାଏ, ହେଲେ ଜଣେ ପ୍ରକୃତ ସାଙ୍ଗ ଜୀବନରେ କେବେ ବି ଛାଡ଼ିକି ଯାଏନି। Friendship is better than love.